ଏ କରୋନା ମହାମାରୀ ଯେଉଁ ପ୍ୟାଣ୍ଡେମିକ୍ ଫେଲିଛି ତା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଥିଲେ ଲକଡାଉନ 1, 2, 3, 4 ତାକେ ଆମେ ବିରୋଧରେ ରହିକିନା ବି ଆମେ ସମର୍ଥନ କରିଆସୁଛୁ। ସବୁ ପଦକ୍ଷେପକୁ ଲୋକଙ୍କୁ ଆମେ ଆଗ୍ରହ କରୁଛୁ କି ଗ୍ରହଣ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, ହାତ ଧୋଇବା ପାଇଁ ବାରମ୍ବାର। ଏବେ ଲକଡାଉନ 4 ସରିଆ ଆସିଛି, ତାହେଲେ ହେଲ୍ଥ ଇସ୍ୟୁ ସାଥେ ସାଥେ ଏଇଟା ଗୋଟେ ଇକୋନୋମିକ୍ ଇସ୍ୟୁ ବି ହେଇଯାଇଛି, ଯେଉଁଟାକି ସରକାରକୁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ। ଏଇ ଫେସବୁକ୍ ମାଇଗ୍ରେଣ୍ଟ ଲେବରର୍ସ ମାନେ, ଶ୍ରମିକ ମଜଦୁର ମାନେ, ଆମେ ସରକାରକୁ କି ତୁରନ୍ତ ତାଙ୍କେ କେମିତି ବନ୍ଦୋବସ୍ତ କରିକିନା ତାଙ୍କୁ ଘରକୁ ଫେରେଇ ଆଣିବେ, ତା ସେ ବ୍ୟବସ୍ଥା କରିକିନା ସୁରକ୍ଷିତ ତାଙ୍କ ଘରକୁ ପହଞ୍ଚିବା ଆମ ସବୁଠୁ ପ୍ରଥମ ଡିମାଣ୍ଡ। ଯେଉଁ ଶ୍ରମିକ ମଜଦୁର ମାନେ ଫେରି ଆସିଛନ୍ତି ତା ପାଇଁ ମନରେଗାକୁ ଆପଣ 200 ଦିନ ପାଇଁ ବଢ଼ାନ୍ତୁ, ଏଇଟା ଆମର ଡିମାଣ୍ଡ ରହିବ। ତା ସାଥେ ସାଥେ ଯେଉଁ ଇକୋନୋମିକ୍ ସିଚୁଏସନ୍ ଡେଭଲପ୍ ହେଇଛି, ଆମେ ସରକାରକୁ ଅନୁରୋଧ କରୁଛୁ କି ସବୁ ପରିବାରକୁ ପ୍ରଥମରେ 10,000 ଟଙ୍କା ଦିଅନ୍ତୁ, ଆଉ 6 ମାସ ପର୍ଯ୍ୟନ୍ତ 7,500 ଟଙ୍କା ତାଙ୍କେ ତୁରନ୍ତ ପ୍ରଦାନ କରନ୍ତୁ, ତାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଡିପୋଜିଟ୍ କରିକିନା କରନ୍ତୁ। ତା ସାଥେ ସାଥେ ଯେଉଁ SMS ମିଡ଼ିୟମ୍ ବିଜନେସ୍ମ୍ୟାନ୍ ଅଛନ୍ତି ତାଙ୍କୁ ଆମକୁ ଋଣ ଦରକାର, ଆମର ଦରକାର। ଆମେ ଯେଉଁ ସରକାରକୁ ଅନୁରୋଧ କରୁଛୁ ଆପଣ ଫିସ୍କାଲ୍ ଷ୍ଟିମୁଲସ୍ ଦିଅନ୍ତୁ, ତାଙ୍କୁ ପଇସା ଦିଅନ୍ତୁ ନା କି ଲୋନ୍ସ ଦିଅନ୍ତୁ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ସୁବିଧା ହେବ। ତା'ପରେ ଖରିଫ୍ ସିଜନ୍ ଯେଉଁ ଆସୁଛି ଏଇନା ଚାଷୀମାନଙ୍କୁ ବହୁତ ଆବଶ୍ୟକତା ଅଛି ସରକାରର ସାହାଯ୍ୟ ପାଇଁ। ସରକାର ତାକୁ ଫର୍ଟିଲାଇଜର୍ସ ହୁଅନ୍ତୁ କି ଯେଉଁ ଅନ୍ୟ ସହାୟତା ହେବ ସେ ନିଶ୍ଚିତ ଭାବରେ ଆପଣ ସାହାଯ୍ୟ କରିକିନା ତାଙ୍କୁ ଦେଖନ୍ତୁ କେମିତି ଚାଷୀମାନେ ହଇରାଣ ହୁଅନ୍ତୁ। ଏ ସାଥେ ସାଥେ ମୁଁ ଆପଣ ସମସ୍ତଙ୍କ କହିବାକୁ ଚାହୁଁଛି, କରୋନା ଭାଇରସ୍ଟା ରହିବ ଆମ ସହିତ 2021 ପର୍ଯ୍ୟନ୍ତ ରହିବ, ମାତ୍ର ଆମେ କିଛି ଡରିବା ଆବଶ୍ୟକତା ନାହିଁ। ଏଇନା ଆମେ ଲୋକ ସହିତ ଛିଡ଼ା ହେବା ଦରକାର ଅଛି। ହେଲ୍ଥ ଇସ୍ୟୁ ପାଇଁ ଆମେ ଲକଡାଉନ 1, 2, 3, 4 ଆମେ ଯାହା ବି ସଫଳତା ହାସିଲ କରୁଛୁ, ତା ସାଥେ ସାଥେ ଆମକୁ ଆବଶ୍ୟକତା ଅଛି କି ଏବେ ଇକୋନୋମିକ୍ ଇମ୍ପାକ୍ଟକୁ କେମିତି ଆମେ ମ୍ୟାନେଜ୍ କରିବା ପାଇଁ। ଆମ କଂଗ୍ରେସ ପାର୍ଟିର ଡିମାଣ୍ଡ, ଅପୋଜିସନ୍ର ଡିମାଣ୍ଡ, ସବୁ ଲୋକଙ୍କ ଡିମାଣ୍ଡ, ଆପଣ ସମସ୍ତଙ୍କର ଡିମାଣ୍ଡ ଏଇଟା, ଗରିବମାନଙ୍କୁ ସାହାଯ୍ୟ କରନ୍ତୁ, ମାଇଗ୍ରେଣ୍ଟ ଲେବରର୍ସ ଆମ ଭାଇମାନେ ଆମ ଲୋକମାନେ ତାଙ୍କୁ ଆଣିବାର ବ୍ୟବସ୍ଥା କରନ୍ତୁ, ଇକୋନୋମିକ୍ ସର୍ପ୍ଲସ୍ ଦିଅନ୍ତୁ, 10,000 ଟଙ୍କା ଆଡ଼ଭାନ୍ସ ଦେଇକିନା 7,500 6 ମାସ ପାଇଁ ଦିଅନ୍ତୁ, 2,000 ଦିନ ପାଇଁ ଆପଣ ଏକ୍ସଟେଣ୍ଡ କରନ୍ତୁ। ଏହିସବୁ ଆମର ଡିମାଣ୍ଡ ରହିବ। ତା ସାଥେ ସାଥେ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଗୋଟେ ବର୍ଷ ପୁରିଗଲାନି ପାର୍ଲାମେଣ୍ଟ MP ହେଇଗଲାରୁ, ଆପଣ ମୁଁ ଜିତି ଆସୁଛି ନିଶ୍ଚିତ ଭାବରେ ଆପଣ ସହିତ ରହିକିନା ମୁଁ ଆପଣ କାନ୍ଧରେ କାନ୍ଧ ମିଶେଇକିନା ଚାଲିବାକୁ ପ୍ରସ୍ତୁତ ଅଛି। ଆଗାମୀ ଦିନରେ ବି ମୁଁ ଆପଣ ସହିତ ଛିଡ଼ା ହେବି। ଏଇ କହି ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ମୁଁ ସଚେତନ କରୁଛି, ଆପଣ ସେଫ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଲକଡାଉନ ପାଳନ କରନ୍ତୁ। ତା ସାଥେ ସାଥେ ଯେଉଁ ଗରିବ ପରିବାରମାନେ ଅଛନ୍ତି, ଯଦି ଆପଣ ବି ସାହାଯ୍ୟ କରିପାରିବେ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ ପରିବାରକୁ ଆପଣ ସାହାଯ୍ୟ କରନ୍ତୁ। ନମସ୍କାର।